ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା। ନାରଦ ଆସିଲେ କେମିତି ଆସିଲେ କୋଳ ଢେଙ୍କି ପଡ଼ିଛି।
ଉଠି ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ। ରହୁଛି, ନମସ୍କାର।